ଏଇ ଯାଉଁଳା ରୋଗ ହେଲେ କେମିତି ଜାଣିବା? ଯେଉଁ ଗଛରେ ଝାଉଁଳା ରୋଗ ଲାଗେ ସେ ଗଛ ମୁରୁକୁଟିଆ ହେଇଯାଏ ଆଉ ଗଛ ବଢ଼ିପାରେ ନାହିଁ। ଏହି ଝାଉଁଳା ରୋଗ ଲାଗିଲେ ଗଛର ଫୁଲ ଫଳ ଟାଇମ୍ରେ ଶାଖା ପ୍ରଶାଖ ଧୀରେ ଧୀରେ ଝାଉଁଳି ଯାଏ, 3-4 ଦିନ ପରେ ଧୀରେ ଧୀରେ ଗଛ ମରିଯାଏ। ରଗଣା ଗଛକୁ ଉପାଡ଼ି ଦେଖିଲେ ମାଟି ପତନରେ ଥିବା କାଣ୍ଡ ଓ ଚେରର ବକଳ ସାମାନ୍ୟ କଳା ପଡ଼ିଥିବା ଦେଖାଯାଏ। ବୀଜାଣୁ ଜନିତ ଝାଉଁଳା ରୋଗରେ ସତେଜ ଗଛଟି ହଠାତ୍ ଝାଉଁଳି ମରିଯାଏ ଓ ରୋଗାକ୍ରାନ୍ତ ଗଛର ମାଟି ପତନରେ ଥିବା ଚେର ଓ କାଣ୍ଡ ପଚାଡ଼ିଆ ଗନ୍ଧ ହୁଏ। ବିଲାତି ବାଇଗଣ ଫସଲରେ ଝାଉଁଳା ରୋଗ ଲାଗିଲେ କେମିତି ଜାଣିବା? ରୋଗାକ୍ରାନ୍ତ ଗଛକୁ ଉପାଡ଼ି ଦେଖିଲେ ମାଟି ପତନରେ ଥିବା କାଣ୍ଡ ଓ ଚେରର ବକଳ ସାମାନ୍ୟ କଳା ପଡ଼ିଥିବା ଦେଖାଯାଏ। ବୀଜାଣୁ ଜନିତ ଝାଉଁଳା ରୋଗରେ ସତେଜ ଗଛଟି ହଠାତ୍ ଝାଉଁଳି ମରିଯାଏ ଓ ରୋଗାକ୍ରାନ୍ତ ଗଛର ମାଟି ପତନରେ ଥିବା ଚେର ଓ କାଣ୍ଡ ପଚାଳିଆ ଗନ୍ଧ ହୁଏ।